नमस्कार जय जगन्नाथ। आपण मानक सामने आउ गोटे नुआ वीडियो नहीं कि मु आसी एठी सकाळु सकाळु नीतिदिन भली मो बहुत चाहा करछि। आज आमे भाबिलु गैस रे न करिकी चुली रे चाहा करिबा। चाहा कर सला परे बो कोन करछि भात बसई देछि। एडी पिंछ से उंछुछि कारण पिंछ रही जाइछि नडिया पत्र रे। से कहूछि गोटे गोटे पिंछ काहेकि पपाड़िबी, पिंछ बिकिले मोर 10 टंका किलो हबो, ମୁଁ ତାକୁ ପିंछ ଉଞ୍ଚିକି ବିକିବି, କିନ୍ତୁ ବର୍ଷାରେ ସବୁକିଛି ଓଦା ହେଇଯାଉଛି। ସବୁ ପିंछ ସବୁ ଓଦା ହେଇଯାଇଛି, ପତ୍ର ବି। ଏଠି ବୋଉ ତାର କ'ଣ କରିଛି, ଭାତ କରିସାରିଲା ପରେ ମାଛ ବିକାଳି ଆସିଥିଲେ। ଆଉ ମୁଁ କହିଲି ପାଗ ବଢ଼ିଆ କରିଛି ବୋଉ, ତୁ ମାଛ ରଖ। କହିଲା ହଉ। ଏତେ ଖରା ଥିଲା। ଆଉ ଏଇଟା ବୁଧବାରର ହେଉଛି ଭିଡ଼ିଓ। ବୁଧବାର ଟିକେ ବୋଉ କହିଲା ଆଇଁଷ କର। ଆଉ ସିଏ ମୁଁ ଥିଲେ ହିଁ ମାଛ ଫାଛ କରି ଖାଏ, ସେମିତିରେ ବି ସେ ତାର କରେନି। ଏଠି ଯେତେବେଳେ ପାଗ ବଢ଼ିଆ ହେଇଛି, ବୋଉ ତାର ଭାତ ଚୁଲିରେ କରିସାରିଲା ପରେ ମାଛ ତାର ଆଣିକି କାଟିକି ନିଜେ ଧୋଇକି ଧାଇକି ତାର ନେଇଛି ଭାଜିବା ପାଇଁ। ଏପଟେ ମୋ ପୁଅକୁ ପଠାଇଥିଲି ଯା ଦୋକାନରୁ ଇଟିଲି ତରକାରୀ ଆଣିବୁ ଆଉ ଖାଇବା, କାରଣ ଆମେ ଆଉ ସକାଳେ ଆଜି କିଛି କରିନୁ, ଚାହା ଖାଲି ପିଇଥିଲୁ। ଇଟିଲି ତରକାରୀ ଆଣିଲା ପରେ ଆମେ ସମସ୍ତେ ଖାଇଲୁ। ମୋ ବୋଉ ତାର ମାଛ କାଟିକି ଧୋଇ ଧାଇକି ଭାଜିକି ସେ ତାର ଚୁଲିରେ ବସି ତରକାରୀ କରିବାରେ ଲାଗିଛି। ମୁଁ କେବଳ ମସଲା ବାଟିକି ମୋ ବୋଉକୁ ଦେଇଥିଲି। ଆଉ ଯେମିତି ରୋଷେଇ ସେ କରୁଛି, ମୋ ବୋଉ ହାତ ରନ୍ଧା ଭାରି ବଢ଼ିଆ ଲାଗେ ଖାଇବା ଲାଗି। ସେଥିପାଇଁ ମୁଁ କହେ ବୋଉ ତୁ ଟିକେ ରୋଷେଇ କର। ସବୁବେଳେ ତ ମୁଁ ନିଜ ହାତରେ ଖାଉଛି, ଆସିଛି କିଛି ଦିନ ପାଇଁ ତୁ ଟିକେ ରୋଷେଇ କରିଦେ, ତୋ ହାତରେ ମୁଁ ଖାଇବି। ବୋଉ କ'ଣ ମନା କରିବ? ସେ ତାଙ୍କ ଛୁଆ କଥା କେବେ ବି ମାଆ ମାନେ ମନା କରନ୍ତିନି, ଯାହା ବି କୁହନ୍ତି ସେ କରନ୍ତି। ଠିକ୍ ଯେମିତି ରୋଷେଇବାସ ସରିଛି ନା, ଆଉ ରୋଷେଇ ସରିଛି, ବର୍ଷା କିଛି ବି ନଥିଲା ପାଗରେ। ଆକାଶରେ ଏତେ ଜୋରେ ଖରା ଥିଲା ସକାଳୁ, କିନ୍ତୁ ଅଚାନକ କୁଆଡ଼େ ବର୍ଷା ପଳେଇ ଆସିଲା। ଏତେ ବର୍ଷା ହେଲା, ଆମେ ଚୁଲି ଫୁଲି ସବୁ ଉଠେଇକି ଭିତରକୁ ନେଇ ଆସିଲୁ। ଲାଇଟ୍ ବି ପଳେଇଲା। ଆଉ ଏପଟେ ସମସ୍ତେ ପୁରା ବ୍ୟସ୍ତ। ମୁଁ ଏଥିରେ ଖାଇବା ଭିଡ଼ିଓଟି କରିପାରିଲିନି କାରଣ ଲାଇଟ୍ ହିଁ ନଥିଲା। ତାପରେ ଯେମିତି 4ଟା ହେଇଛି, ବର୍ଷା ହିଁ କମୁନଥିଲା। ତ ବୋଉ କହିଲା ଆଉ ବର୍ଷା କମୁନି, ତୁ ଟିକେ ଘର ଭିତରେ 2ଟା ବାଇଗିଣୀ ଛାଣୁନୁ, ବଢ଼ିଆ ପାଗ ହେଇଛି, ଛୁଆମାନେ ବି କହୁଛନ୍ତି ଖାଇବା ଲାଗି। ଏପଟେ ବୋଉ ଅଟା ଦଳିକି ରଖିଥିଲି, ବୋଉକୁ କହିଲି ରୁଟି କରିବା। କହିଲା ହଉ ତୁ ଆଗେ ବାଇଗିଣୀ 2ଟା ଛାଣିଦେ, ତାପରେ ଦେଖିବା ରୁଟି କ'ଣ କରିବା। ଆଉ ଚାହା ସହିତ ଆମେ ସମସ୍ତେ ଖାଇଲୁ। ଆଉ ବର୍ଷା ଏତେ ଘଡ଼ଘଡ଼ି ବର୍ଷା ହେଲା ଯେ କିଛି ସେ ରୁଟିକୁ ଅଟାକୁ ମୁଁ ଘୋଡ଼େଇକି ରଖିଦେଲି। ଲଙ୍ଘା ସାରା ପାଣିରେ ପୁରା ଭାସିଲା। ଆମର ଘର ଛା ହେଇନି, ଲଙ୍ଘା ସାରା ପାଣି। ତାପରେ କ'ଣ କରିବା, ଯେମିତି ବର୍ଷା କମିବାର ନାଁ ହିଁ ନାହିଁ। 7ଟା ବାଜିଲାଣି। ସେଠୁ ଛୁଆ କହିଲେ ଆମେ ଖାଇବୁ କ'ଣ? ମୁଁ ତ ଆଉ ରୁଟି କରିନଥିଲି। ସେଠୁ ମୁଁ କହିଲି ସାଙ୍ଗେ ସାଙ୍ଗେ ଚୁଡ଼ା ସନ୍ତୁଳା ହେଇଯିବ। ଆଉ ସେ କେତେ ସମୟ ଲାଗିବ, ମାତ୍ର 5 ମିନିଟ୍ ଭିତରେ ହେଇଯିବ। ଗଛରୁ 2ଟା ଭେସୁଙ୍ଗା ପତ୍ର ତୋଳି ଆଣିଲି। ଆଳୁ ପିଆଜ ଗୋଟେ ଗୋଟେ କରି କାଟି ଦେଇକି, ଏଠି ଚୁଡ଼ା ଥିଲା ଆମର ଦୋକାନରୁ ଆସିଥିଲା ଜରିରେ, ତାକୁ ଧୋଇକି ମାତ୍ର 5ରୁ 7 ମିନିଟ୍ ଭିତରେ ମୁଁ ଚୁଡ଼ା ସନ୍ତୁଳା କରିଦେଲି। ତାପରେ ଆମେ ବସିକି ରହିଲୁ। ସନ୍ତୁଳା କରିସାରିଲା ପରେ ଲାଇଟ୍ ଆସିଲେ ଆମେ ଖାଇବୁ। ଲାଇଟ୍ ଆସିବା ପାଇଁ ବହୁତ ସମୟ ଲାଗିଗଲା। ଲାଇଟ୍ କ'ଣ, ଘଡ଼ଘଡ଼ି ବର୍ଷା ଦେଉଛି, ଡେରିରେ ହିଁ ଲାଇଟ୍ ଆସିବ। ତ ପୁଅ କହିଲା ମାମା ତୁ ଡିବି ଲଗେଇକି ନା ମୋତେ ଖାଇବାକୁ ତୁ ଦେଇଦେ, ମୋତେ ବହୁତ ଭୋକ କଲାଣି। କାରଣ ବର୍ଷା ପାଗକୁ ନିଦ ଆସୁଛି। ଖରା ଯେଉଁ ରେଟ୍ରେ ହେଉଥିଲା, ନିଦ ହିଁ ହେଉନଥିଲା। ତାପରେ ଚୁଡ଼ା ସନ୍ତୁଳା ତ ହେଇଗଲା ବହୁତ ଜଲ୍ଦି। ସେଠୁ ଆମେ ଖାଇ ପିଇକି ମାଆ ଛୁଆ ସମସ୍ତେ ମିଶିକି ଶୋଇଲୁ। କହୁଛି ଜୟ ଜଗନ୍ନାଥ। ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।